ଅନଲାଇନ୍ ପାଠପଢ଼ାକୁ ନେଇ ସମସ୍ୟା, ନେଟୱାର୍କ ରହୁନଥିବାରୁ ପାହାଡ଼ ଉପରେ ଛାତ୍ରଛାତ୍ରୀ, ପାହାଡ଼ ଉପରେ ହିଁ ଚାଲିଛି ପାଠପଢ଼ା। ଇଏ ହେଉଛି ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ଅଜୟଗଡ଼ ପଞ୍ଚାୟତର ଦୃଶ୍ୟ। ଲକଡାଉନ ସଟଡାଉନ ଯୋଗୁଁ ଚାଲିଛି ଅନଲାଇନ୍ ପାଠପଢ଼ା, କିନ୍ତୁ ନେଟୱାର୍କ ଆସୁନଥିବାରୁ ପ୍ରତିଦିନ ଛାତ୍ରଛାତ୍ରୀ ଗାଁରୁ 3 କିଲୋମିଟର ଚାଲି ଚାଲି ପାହାଡ଼ ଉପରକୁ ଯାଆନ୍ତି ମୋବାଇଲରେ ପାଠ ପଢ଼ିବାକୁ। ପିଲାଙ୍କ ସହ ଯାଇଥାନ୍ତି ଅଭିଭାବକ। ଜିଲ୍ଲାରେ ମାତ୍ର 25-30% ଛାତ୍ରଛାତ୍ରୀ ହିଁ ଅନଲାଇନ୍ ପାଠପଢ଼ାର ଲାଭ ପାଇପାରୁଛନ୍ତି। ଆମ ଗାଁରେ ନେଟୱାର୍କ ନାହିଁ, ସେଥିପାଇଁ ୱି ଆର୍ କମିଂ ଆଉଟ୍ ଅଫ୍ ଦିସ୍ ଭିଲେଜ୍। 3 କିଲୋମିଟର ଚାଲି ଚାଲି ଆସୁଛୁ ଅନଲାଇନ୍ କ୍ଲାସ୍ ପାଇଁ। ଖରା ହେଉଥିବ, ସମଟାଇମ୍ସ ବର୍ଷା ବି ହୋଇଯାଏ, ବଟ୍ କ୍ଲାସ୍ ଆଟେଣ୍ଡ ନ କରିପାରେ ଆମେ ପଳାଉଛୁ। ଆମେ ଗ୍ରାମରୁ ରହିଛୁ, ନେଟୱାର୍କର ଆଭେଲେବୁଲ୍ ନାହିଁ, ତ ଆମେ ଗ୍ରାମ ଛାଡ଼ିକି 3 କିଲୋମିଟର ଦୂରର ପାହାଡ଼ ଅଞ୍ଚଳକୁ ଆସୁଅଛୁ କ୍ଲାସ୍ କରିବା ପାଇଁ। ବହୁତ ଅସୁବିଧା ହୁଏ, ବେଳେବେଳେ ବର୍ଷା ଆସେ, ଖରାରେ ରହିକି ଆମେ ମାସ ମାସ ଧରି ଏଠି କ୍ଲାସ୍ କରୁଅଛୁ। ଆମର ଅଜୟଗଡ଼ ଠାରୁ 3 କିଲୋମିଟର ଦୂର ପାହାଡ଼ ଉପରେ ନେଟୱାର୍କ କିଛି ଆସୁଛି, ସେଠିକି ଯାଇକି ସେମାନେ କ୍ଲାସ୍ ଟାଇମ୍ ଯାଇକି ସେଠି ପାଠ ପଢ଼ୁଛନ୍ତି। ଆଉ ପୂର୍ବରୁ ଆମେ ML MP ମିନିଷ୍ଟରକୁ ବି ଜଣାଇଛି, ଲେଖିକି ବି ଦିଆହେଇଛି, ସେମାନେ କିଛି ଆଜି ଯାଏ ପଦକ୍ଷେପ ନେଲେ ନାହିଁ। ଯେହେତୁ ମାନେ ଏଇଠି ନେଟ୍ର କିଛି ପ୍ରୋବ୍ଲେମ୍ ରହୁଛି ଏବଂ ସମସ୍ତ ପିଲାଙ୍କ ପାଖରେ ଆପଣଙ୍କର ମୋବାଇଲ୍ ନାହିଁ, ଆଣ୍ଡ୍ରଏଡ଼୍ ମୋବାଇଲ୍ ନାହିଁ, ତେଣୁ ଯେତିକି ଜଣ ପିଲାଙ୍କ ପାଖରେ ଅଛି ସେ ପିଲାଙ୍କୁ ମୁଁ ନେଇକରି ଗୋଟେ ଗୋଟେ ଗ୍ରୁପ୍ ହେଇଛି ଏବଂ ସେ ଗ୍ରୁପ୍ ମାଧ୍ୟମରେ ପିଲାମାନଙ୍କୁ ପାଠ ପଢ଼ାଇବି। ସହରରେ ବି ମୋବାଇଲ୍ ନେଟୱାର୍କ ସମସ୍ୟା, ନେଟୱାର୍କ ରହୁନଥିବାରୁ ଛାତ ଉପରକୁ ଯିବାକୁ ପଡ଼ୁଛି। ଇଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା NSC ଅନ୍ତର୍ଗତ ୱାର୍ଡ ନମ୍ବର 10 ଉଲ୍ଲେ ଗ୍ରାମର ଦୃଶ୍ୟ। କରୋନା ମହାମାରୀ ଯୋଗୁଁ ଶିକ୍ଷାନୁଷ୍ଠାନ ବନ୍ଦ, ଅନଲାଇନ୍ରେ ଚାଲିଛି ପାଠପଢ଼ା, କିନ୍ତୁ ନେଟୱାର୍କ ଘର ଭିତରକୁ ଆସୁନଥିବାରୁ କିଏ ବାଡ଼ି ପଟରେ ପଡ଼ୁଛି ତ କିଏ ଘର ଉପରେ। ପିଲାମାନଙ୍କ ପାଠପଢ଼ା ନେଇ ଚିନ୍ତାରେ ଅଭିଭାବକ। ଏଥର ମୋର ମେଟ୍ରିକ କ୍ଲାସ୍ ଭାଇରସର ଲାଗି ଭଲସେ ପଢ଼ି ନା ପଡ଼ବାକେ, ମୁଇଁ ଚାହୁଁଥିଲି ଯେ ଏଥର ଭଲସେ ପଢ଼୍ମି ବୋଲି। ଆମର ଗାଁରେ ନେଟୱାର୍କ ବି ନାଇଁ ପାଇବାର କିଏ, ଯେ ମୁଇଁ ମୋର ସାଙ୍ଗ ଘରକେ ଆସିକରି ଉପରେ ପଢ଼୍ସି। ଘରମାନଙ୍କୁ ନେଟୱାର୍କ ନା ଆସବାର କିଏ ଯାଇକିରି, ହେତର ଲାଗି ଆମେ ବାରିଆଡ଼େ କି ଉପରେ କିଏ କେନ୍କେ ଯାଇକିରି ପାଠ ପଢ଼ୁଛୁ, ପାଠ ପଢ଼ାରେ ବହୁତ ଅସୁବିଧା ହେଉଛି। ନେଟୱାର୍କ ବିଲକୁଲ ନାଇଁ ଆସବାର, ଆମକୁ ଛାତ ଉପରକେ ବାରିଆଡ଼କେ ଯିବାରକେ ପଡ଼ୁଛି। ଭଲସେ ଟିକେ ନେଟୱାର୍କ ଆଇତା ବୋଲେ ଛୁଆମାନଙ୍କର କିଛି ଏଜୁକେସନ କିଛି ତ ଶିକ୍ଷା ପାଇପାରତେ, ସେମାନେ ଘରେ ବସିକିରି ଯେଉଁ ଅନଲାଇନ୍ କ୍ଲାସେସ୍ ମାନେ ହେଉଛି। କରୋନା ମହାମାରୀ ପାଇଁ ସବୁଠି ଅନଲାଇନ୍ରେ ପାଠପଢ଼ା, କିନ୍ତୁ ରାଜ୍ୟର ଉପାନ୍ତ ଅଞ୍ଚଳରେ ଉପେକ୍ଷିତ ଶତାଧିକ ଛାତ୍ରଛାତ୍ରୀ। ଗଜପତିରୁ ଜିତେନ୍ଦ୍ର ବାରିକଙ୍କ ସହ ସୁବର୍ଣ୍ଣପୁର ବିନିକାରୁ ସୁଜନ କୁମାର ପଣ୍ଡାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।